ଭାଉଜକୁ ତଣ୍ଟି ଚିପି ମାରିଦେଲେ। ମତେ କହିଥିଲେ ମଥୁରୀ ଏ କଥା କାହାରିକି କହିବୁନି। ଆଉ କହି ତ ଦେଲା ଆଉ କହିବୁନି। ମୁଁ ଆପଣଙ୍କ ପାଖରେ ଏ କଥା କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ ମୋର ତଳ ଆଡ଼ୁ କୁଚେଇ କୁଚେଇକା ଆସି ସେବେଳକୁ ମତେ ମାରିଦିଅନ୍ତୁ ମୋର ଦୁଃଖ ନାହିଁ। ମୁଁ ଜୀବନରେ ଥରେ ସତ କହିଛି ମୁଁ ଭାରି ଖୁସି। ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବାକୁ? ସେ ତ ମୋ ମାଇକିନାଟାକୁ ନେଇକି ପଳେଇଲା। ଆଉ ସେବେଳକୁ ନେଇଯାଇଛି ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା ତାର ନେଲା ଚାଷବାସ କରି ଖାଇବ। କିନ୍ତୁ ବାପା ଯୋଉ ଜମି ନେଇଛୁ ସେ ପୁରା ବଳିଷ୍ଠିଆ ମାଟି ବରଷା ମାଟି ତାକୁ ବର୍ଷରେ 3 କାଟେ ଫସଲ କରିବୁ। ବିହନ କହୁନୁ କଣ ପକେଇବି? ଆଗେ ଧାନ କରିଦେବୁ। ଧାନ ଅମଳ ହବ ତ ସାଙ୍ଗେ ସାଙ୍ଗେ ହଳ କରିକି ମୁଗ ଛାଡ଼ିଦେବୁ। କାହିଁକି ମୁଁ ଭଲ ହବ ମକା ଯାଉଛୁ ହନୁମାନଙ୍କ ମଠରେ ରାମ ନାମ ନେଇକି ସେଇଠି ଜୀବନ ବିତେଇ ନାମ ନବୁ ଏବେ ସିଧା ଥାନାକୁ ଯିବୁ ତାପରେ ତ ଶୁଣିଲୁ ତ ଆଲିଆ ତୋ ବାପାର କୀର୍ତ୍ତି କଳାପ ଶୁଣିଲୁ ତ ଆଉ ଜାଣିଲୁ ତ ତୋ ବାପାଟା କେଡ଼େ ବେଇମାନ। ରାମ ଆଉ ରାଧାର ପିଛା ଛାଡ଼। ଆଉ ଶୁଣ ଗଲାବେଳେ ଆଉ ଗୋଟେ କଥା କହିଯାଉଛି। ଏ ସାମ୍ନାରେ ଯୋଉ ସାଧା ସିଧା ମଣିଷଟି ଦେଖୁନୁ ଏ ଉପରୁ ଯୋଉ ସାଧା ସିଧା ଭଦ୍ର ଲୋକ ଦେଖାଯାଉଛି ଭିତରୁ ସେତିକି ସାଧା ସିଧା ଭଦ୍ର ନୁହଁ। ଖଳନାୟକ ଗୋଲ୍ଡେନ ଲାୟନ। ଗୋଲ୍ଡେନ ଲାୟନ ଇଏ ଆକୁ ସାବଧାନ ଥିବୁ ନହେଲେ ବେଳ ପଇଲେ ଇଏ ତତେ ବି ଝାମ୍ପ ମାରିବ। ଏଥର ଡିସିସନଟା ତୋର। ମ୍ୟାଡାମ କଣ ଭାବୁଛନ୍ତି? ମୋ ଡାଡି ଏତେ ବଡ ଶୈତାନ। ଛି ଛି ଛି। ସେ ମତେ ମାରିଦେବାକୁ ଚାହୁଁଥିଲେ। ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ। ଦେଖିଲ ତ ତମ ଡାଡି କେଡେ ବଡ ଜଘନ୍ୟ କଳାକାର। ପ୍ରଥମେ ଯେତେବେଳେ ତମ ଡାଡିକି ଦେଖିଲି ମତେ ଲାଗିଲେ ଦେବୁ ବଂଶ ନା ସେ ଦୁଃଖୀରାମ ସ୍ୱାଇଁ ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିବେ ନା ଭୟଙ୍କର ଭିଲିଆନ। ଗୋଟେ କଥା ଚିନ୍ତା କଲେ ଗୋଟେ କଥା ଚିନ୍ତା କଲେ ତମ ମାମା ଏତେ ଦିନ ହେଲା ମଲେଣି ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିବେ ନା। ଛାଡ଼ ତମ ଡାଡିଙ୍କର ତ ଖାଲି ଝିଲଝିଲି ଆଉ ସେ ତାଙ୍କ ତ ଘର ଧରିଛନ୍ତି। ତମେ ମୋ ମନର ସରକାର ହେଇଯାଅ ମୁଁ ଭୋଟର ହେଇ ଖାଲି କୁଟି ପକେଇବି। ହାତ ଛାଡ। ଇଏ ଯୋଉ ନରମ ହାତ ବାପ ଛାଡ଼ିବି। ହାତ ଛାଡ କହୁଛେ। ଛାଡ଼ିବିନି। ହାତ ଛାଡ କହୁଛେ। ଧରିଛି ଯଦି ଛାଡ଼ିବି ନାହିଁ ମରି ପଛେ ତୋରି ପାଇଁ। ଛାଡବେ ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ। ମୋ ବିଷୟରେ କଣ ଜାଣିଛି କହିଲୁ? ଆମ ଏରିଆରେ ମତେ ଗୋପବନ୍ଧୁ ତୁ ଡାକନ୍ତି। ଗୋଟେ ଶୈତାନ। ତତେ ମୁଣ୍ଡିଆ ମାରୁଛି ହାତ ପାଉନାହିଁ। ଗୋଟେ ହାତର ମୁଣ୍ଡିଆ ମାରୁଛି କାହିଁକି ମୋ ପଛରେ ପଡୁଛୁ? ତାକୁ ବାହା ବୋଲି 5 ବର୍ଷ ହେଲା ତା ପଛରେ ତୁ ପଡୁଛି। କେତେ ଝିଅ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ। ତ ଗୋଡତଳେ ପଡୁଛି ମତେ ଆଉ ଯନ୍ତ୍ରଣା ଦେନି। କାହିଁକି ମୋ ଚରିତ୍ରରେ କଳଙ୍କ ଲଗଉଛୁ? ଏ ରାଧାକୁ କଳଙ୍କିନି ସଜାଇছে କିଏ? ଏଇ ଆଲିଆ ମ୍ୟାଡାମ। କଣ? ଆଲିଆ ମ୍ୟାଡାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପାଟପିନିସ୍ ଖେଳିଦେଲି। ମୋ ଠାରୁ ସୁନ୍ଦରୀ ତମ ଟିକେ ସୁନ୍ଦରୀ ଅଛି ନା ମୁଁ ଡେଭିଲି କୁଇନି କି ହଟେଷ୍ଟ ଗାର୍ଲ। ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ ତାହେଲେ ତମେ କଣ ମତେ ମାରିଦେବ? ନାଲୋ ମୋ ଧନ ଏତେ ଜୋରେ ରାଗିନି ଆଖି ବାହାରି ଆସିବ ମୋ ଚନ୍ଦ୍ରମୁଖୀ ଲିକା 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 ଲିକା। କେମିତି ତୁ ଭାବି ପାରିଲୁ ଆଲିଆ ତୋର ହବ? ବାହାବି କଣ? ତମକୁ ବାହାବି। ଚାଲି ଯା ମୋ ଆଖି ସାମ୍ନାରୁ ଭଲରେ କୋଉ ଚାଲି ଯା ଏଠୁ। ନାଇଁ ମ୍ୟାଡାମ ହାରିୟର ପୁରୀ ନେଇଯିବି। ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମାକୁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀକୁ ନେଇ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ। ବାଙ୍ଗରି ଯେମିତି ଭାଷଣ ଦଉଛି ହାଇକୋର୍ଟ ଯୋଉ ତ ଅଜା ଇଲୋ ମୋର ଡର କାହାକୁ ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ କି ଜିନିଷ ଭାଇ। ମ୍ୟାଡାମ ବାହାଘର ପଛରେ ହବ ଆସ ଆଗେ ହନିମୁନଟା ସାରିଦବା। ହାତ ଛାଡ। ଛାଡ଼ିବିନି। ହାତ ଛାଡ। ଛାଡ଼ିବିନି ଛାଡ଼ିବିନି ଛାଡ଼ିବିନି। ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ। ଆଉ ଯିଏ ନଖରାମି କରେ ତା ଗାଲକୁ ଭଡ଼ ଭଡ଼ ସେକେ। କା ମନେ ଚାଳି ତୋ ପାଇଁ ବିଚ ରାସ୍ତାରେ ପେଣ୍ଟ ଖୋଲିକି ବୁଲି ଗୋଟେ ଝିଅର ଜୀବନ ନଷ୍ଟ କଲି। ବାପ ନଙ୍ଗଳା ହେଇକି ଅଧା ବୁଲୁଛି। କଣ କହୁଛୁ? ମୁଁ ଆଲିଆ ଜଗଦେବ ରଜାର ଝିଅ କି ଚାଲି ସେ ଚାଲି ଦେଖି ଟୋକା ପାଗଳ ହେଲିଣି। ଆଲିଆକୁ ଛାଡ। କିଏ ବା ତୁ? ଭଲରେ କହୁଛି ଆଲିଆକୁ ଛାଡ। ଭାଗ ଛିଡି ଯାଇଛି। କଣ ରାଧା ତୋର
ଆଲିଆ ମୋର ଆଲିଆକୁ ଛାଡ଼ିବୁ ନା ନାଇଁ ବା? ଏ ଛାଡ଼ିବିନି ଭାଇ ତତେ ପିଲା ବହୁ ହାରିଗଲି ଆଜ୍ଞା ହାରିଗଲି ବାବା ସ୍ଥିର ତୁ ଜମା ଅସ୍ଥିର ହନା ତୁ ଅସ୍ଥିର ହେଲା ବେଳେ ମିଡ଼ିଆ ଖାଲି ଉଠୁଛି ପଡୁଛି ବାଲିଆ ପାଲୁ ଭୁବନେଶ୍ୱର କେହି ଶାନ୍ତିରେ ଶୋଇ ପାରୁନାହାନ୍ତି ଏ ହେଲୋ ସେ ଗାମୁଛାଟା କୋଉଠି କିଣିଲ ଫ୍ଲିପକାର୍ଟ ନା ମେସୋ ବହୁ ପାୱାର ଯା ଭାଗ କରିଦେବା ତୁ ଆଲିଆ ଯୋଗ ଏଟା ଆଲିଆ ନୁହେଁ ଏଟା ଅଳିଆ ତାକୁ ନେଇକି ଯା ମୁଁ ମୋ ରାଧାକୁ ନେଇକି ଯାଉଛି ଚୁପ୍ କାହିଁ ରାମ ରାମ ହଉଛୁ ସେ ବାଲିଆ ଘର ଧଇଲେଣି ଭାବି ନାହିଁ ମୋ ଭାଗ୍ୟରେ ବାଙ୍ଗିରି ଅଛି କେକେ ଚାଲ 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 ଶଳା ତୁ ହିରୋ ହବୁ ଭିଲିଆନ ହବୁ କୋଟିଏ ନବୁ ମୁଁ କଣ ଭୁଜା ଖାଇବି ତୋ ଶୁଣାଟି ସତରେ ଗୋଟେ କୁକୁର ଆଉ ଆଉ ତୋ ଲାଙ୍ଗୁଡା ସବୁବେଳେ ବଙ୍କା ହବା ମୋରି ପାଇଁ ନାଟ କେକେ ଆଉ ତ ବଙ୍କା ଲାଙ୍ଗୁଡ କେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ବେଶ ଭଲ ଭାବରେ ଚଳା ଫୁଟେଇ ଦେବି ମାରିବୁ ମତେ ଫୁଟେଇ ଦେବି હવે ମତେ ମାରିବା ପାଇଁ ତ ଛାତିରେ କଲିଜା ଥିବା ଦରକାର ମାରିବୁ ରେ ଶଳା ଓ ମାଇ ଗଡ୍ ଡେଭିଲ କୁଇନ ମରିଗଲା ମ୍ୟାଡମ ମ୍ୟାଡମ ଚାଲନ୍ତୁ ମ୍ୟାଡମ ମ୍ୟାଡମ ଚାଲନ୍ତୁ ମୁଁ ଆପଣଙ୍କୁ ମେଡିକାଲ ନେଇକି ଯିବି नहीं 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 तब जमा बेस्ट तो